ବନ୍ଧୁମାନେ, ଯଦି କୌଣସି ନାରୀ ଶୋଇବା ସମୟରେ ନିଜର ତକିଆ ତଳେ ଏହି ତିନୋଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ରଖି ଶୁଅନ୍ତି, ତେବେ ତାଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ସେମାନଙ୍କ ଘର ସର୍ବଦା ଧନଧାନ୍ୟରେ ଭରି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରେ କିଛି ଏପରି ଜିନିଷ ରହିଥାଏ ଯାହାକି ଅତ୍ୟନ୍ତ ସାଧାରଣ ହୋଇଥାଏ। ମାତ୍ର ସେହି ସାଧାରଣ ଜିନିଷ ଗୁଡ଼ିକରେ ଏତେ ଅଧିକ ମାତ୍ରାରେ ସକାରାତ୍ମକ ଉର୍ଜା ରହିଥାଏ ଯେ ଯଦି ଆପଣ ସେହି ଜିନିଷକୁ ତକିଆ ତଳେ ରଖି ଶୁଅନ୍ତି, ତେବେ ତାହାର ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ଥିବା ଅନେକ ଗୁଡ଼ିଏ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଯଦି କିଛି ଛୋଟ ଛୋଟ ଉପାୟକୁ ପାଳନ କରିଥାଉ, ତେବେ ଏହାଦ୍ୱାରା ଆମେ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବା। ଆମେ ନିଜେ ହିଁ ନିଜର ସମୟକୁ ବଦଳାଇ ପାରିବା। ତେବେ ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଥିବା ସେହି ତିନୋଟି ବସ୍ତୁ ମଧ୍ୟରୁ ଆପଣ କୌଣସି ଗୋଟିଏ ବସ୍ତୁକୁ ଆପଣଙ୍କ ନିଜର ତକିଆ ତଳେ ରଖି ଶୁଅନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାରେ ଆପଣମାନଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ କେବେ ବି ଅଶୁଭ ଘଟଣା ମଧ୍ୟ ଘଟିବ ନାହିଁ। ଏହା ସହିତ ଆପଣଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସକାଳ ଆପଣଙ୍କ ପାଇଁ ଏକ ନୂତନ ଉର୍ଜା ନେଇ ଆସିବ। ଏହି ସହିତ ଆପଣମାନଙ୍କର ଶୋଇବାର ଢଙ୍ଗ ମଧ୍ୟ ଆପଣଙ୍କ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ତେବେ ଶାସ୍ତ୍ରୀୟ ଏବଂ ବୈଜ୍ଞାନିକ ଏହି ଦୁଇଟି ଦୃଷ୍ଟିକୋଣରୁ ଆପଣ ଯଦି ସଠିକ୍ ଦିଗକୁ ନିଜର ମୁଣ୍ଡ କରି ଶୁଅନ୍ତି, ତେବେ ଏହାର ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ଜୀବନ ଉପରେ ଅତ୍ୟଧିକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ବସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ। ଏହି ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସର୍ବଦା ଭଲ ରହିଥାଏ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ରରେ ଦ୍ୱିତୀୟ ମୁଖ୍ୟ ଦିଗଟି ହେଉଛି ପୂର୍ବ ଦିଗ। ଯଦି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ସମ୍ଭବ ନୁହେଁ, ତେବେ ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇପାରିବେ। ପୂର୍ବ ଦିଗଟି ମଧ୍ୟ ମୁଣ୍ଡ କରି ଶୋଇବା ପାଇଁ ସର୍ବୋତ୍ତମ ଦିଗ ବୋଲି ମାନାଯାଇଥାଏ। ତେବେ ଯଦି ଆପଣ ଆପଣଙ୍କ ଘରର ଏକୁଟିଆ ପଇସା ରୋଜଗାର ବ୍ୟକ୍ତି ଅଟନ୍ତି, କିମ୍ବା ଆପଣ ଯଦି ଚାକିରି କିମ୍ବା ବ୍ୟାପାର କରୁଛନ୍ତି, ତେବେ ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଏହା ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା, ଶୋଇବା ସମୟରେ ଆମେ ନିଜର ତକିଆ ତଳେ କ'ଣ ରଖି ଶୋଇବା ଉଚିତ। ତେବେ ବନ୍ଧୁମାନେ, ଏହା ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ, ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିର ସଞ୍ଚାର ଅଧିକ ହୋଇଥାଏ, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନର ସକାଳଟି ସକାରାତ୍ମକ ଉର୍ଜାର ସହିତ ଆରମ୍ଭ କରିବା ଉଚିତ। ତେବେ ଆପଣଙ୍କର ସକାଳଟି ସକାରାତ୍ମକ ଉର୍ଜାରେ ଭରିବା ପାଇଁ ଆପଣ ରାତିରେ ଶୋଇବା ସମୟରେ ଆପଣଙ୍କ ତକିଆ ତଳେ ଲୁହାର କୌଣସି ବସ୍ତୁ ରଖିପାରିବେ। ଆପଣ ଯଦି ନିଜର ତକିଆ ତଳେ ଲୁହାର କୌଣସି ବସ୍ତୁ ରଖି ଶୁଅନ୍ତି, ତେବେ ଆପଣଙ୍କ ନିକଟକୁ କୌଣସି ନକାରାତ୍ମକ ଶକ୍ତି ଆସିପାରିନଥାଏ ଏବଂ ଆପଣଙ୍କୁ ହଇରାଣ ମଧ୍ୟ କରିପାରିନଥାଏ। ଯଦି ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର କରିଥାଏ, ତେବେ ଆପଣ ତକିଆ ତଳେ ଲୁହା ରଖି ଶୋଇବା ଦ୍ୱାରା ଆପଣଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ ଏବଂ ଏପରି ହେବା ଦ୍ୱାରା ଆପଣ ସକାଳେ ଉଠିବା ସମୟରେ ବହୁତ ତାଜା ଅନୁଭବ କରିଥାନ୍ତି ଏବଂ ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଆପଣ ଫୁର୍ତ୍ତିର ସହିତ ଆପଣଙ୍କ କାର୍ଯ୍ୟ ମଧ୍ୟ କରିପାରିଥାନ୍ତି। ବନ୍ଧୁମାନେ, ଯଦି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହେଉଛି, ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କୁ ସେଥିରେ ଅନେକ ପ୍ରକାରର ବାଧାବିଘ୍ନ ପଡ଼ୁଛି, କିମ୍ବା ଆପଣ ଯଦି ବ୍ୟାପାର କରୁଛନ୍ତି ତ ସେଥିରେ ଆପଣଙ୍କୁ ଲାଭପ୍ରାପ୍ତି ହେଉନାହିଁ, ତେବେ ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ସୁନା କିମ୍ବା ଚାନ୍ଦିର ଏକ ମୁଦ୍ରା ରଖି ଶୋଇବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ମାନାଯାଏ ଯେ ଯଦି ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ସୁନା କିମ୍ବା ରୂପା ରଖି ଶୁଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କ ଉପରେ ମାଆ ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ରହିଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ପ୍ରତ୍ୟେକ ସମୟରେ ନିଜର ମନ ଭିତରୁ ନକାରାତ୍ମକ ଚିନ୍ତାଧାରା ଆସୁଛି, ତେବେ ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ରସୁଣର କିଛି କୋଲା ରଖି ଶୋଇବା ଉଚିତ। ଆଉ ରସୁଣକୁ ସକାରାତ୍ମକ ଉର୍ଜାର ପ୍ରତୀକ ବୋଲି ମାନାଯାଇଥାଏ, ଯାହା ଆମ ଭିତରୁ ନକାରାତ୍ମକ ଉର୍ଜାକୁ ଶେଷ କରି ଆମ ଭିତରେ ସକାରାତ୍ମକ ଶକ୍ତିର ସୃଷ୍ଟି କରିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଏହି ଉପାୟଟିକୁ ପାଳନ କରନ୍ତି, ତେବେ ପ୍ରତ୍ୟେକ ଦିନ ଆପଣଙ୍କ ମଧ୍ୟରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ।
ଏହା ସହିତ ଯଦି ଆପଣଙ୍କୁ ଭଲ ନିଦ ହେଉନାହିଁ ତେବେ ଏହି ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କୁ ସୁଖ ନିଦ୍ରା ମଧ୍ୟ ପ୍ରାପ୍ତି ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ଉତ୍ତମ ନିଦ୍ରା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସେତେବେଳେ ଆପଣଙ୍କର ବୁଦ୍ଧି ମଧ୍ୟ ତୀକ୍ଷ୍ଣ ହୋଇଥାଏ ଏବଂ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ କରିଥାନ୍ତି। ପ୍ରତ୍ୟେକ ନିଷ୍ପତ୍ତି ମଧ୍ୟ ସଠିକ୍ ଭାବରେ ଏବଂ ସଠିକ୍ ସମୟରେ ନେଇପାରିଥାନ୍ତି। ବନ୍ଧୁମାନେ, ଯଦି ଆପଣ ଧନଜନିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଆପଣ ଆର୍ଥିକ ଚିନ୍ତାରେ ଅଛନ୍ତି, ତେବେ ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ମୂଳା ରଖି ଶୋଇବା ଉଚିତ ଏବଂ ସକାଳୁ ଉଠିବା ପରେ ସେହି ମୂଳାକୁ ନେଇ ଶିବ ମନ୍ଦିରରେ ଦାନ କରିଦେବା ଉଚିତ। ଏହିପରି କରିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ଏହା ସହିତ ରାହୁ, କେତୁ, ଶନି ଗ୍ରହଙ୍କର କୁପ୍ରଭାବ ମଧ୍ୟ ଆପଣଙ୍କ କୁଣ୍ଡଳୀରୁ କମିଯାଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ ନାହିଁ, ଆପଣଙ୍କ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ବିଶ୍ୱାସ କମିଯାଇଛି କିମ୍ବା ଆପଣଙ୍କର ବ୍ୟାପାର ବାଣିଜ୍ୟ ଭଲ ଭାବରେ ଚାଲୁନାହିଁ, ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବା ପାଇଁ ପଡ଼ୁଛି କିମ୍ବା ଆପଣ ନିଜର ଅର୍ଥକୁ ସଞ୍ଚୟ କରିପାରୁନାହାନ୍ତି, ଆପଣଙ୍କର ଅନେକ ଖର୍ଚ୍ଚ ହୋଇଯାଉଛି, ତେବେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ଏହି ଗୋଟିଏ ଉପାୟ ଆପଣଙ୍କୁ ନିଶ୍ଚୟ ଭାବରେ ନିଜର ଜୀବନରେ ଅବଲମ୍ବନ କରିବାର ଅଛି। ତେବେ ଏଥିପାଇଁ ଆପଣ ରାତିରେ ଶୋଇବା ସମୟରେ କିଛି ସବୁଜିଆ ରଙ୍ଗର ମୁଗ ଡାଲିକୁ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ନିଜ ଶୋଇବା ତକିଆ ତଳେ ରଖି ଶୋଇ ଯାଆନ୍ତୁ। ପରଦିନ ସକାଳୁ ଉଠି ସ୍ନାନ କରିସାରିବା ପରେ ଏହି ପୁଟୁଳିକୁ ନେଇ ଆପଣ ମା ଦୁର୍ଗାଙ୍କ ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କ ଆୟରେ ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କର ପାରିବାରିକ ସମ୍ବନ୍ଧ ମଧ୍ୟ ମଧୁର ହୋଇଥାଏ। ଆପଣଙ୍କ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ମନରେ କୌଣସି ପ୍ରକାରର ଭ୍ରମ ରହିଛି କିମ୍ବା କୌଣସି ନକାରାତ୍ମକ ଶକ୍ତି ପ୍ରଭାବରୁ ଆପଣଙ୍କୁ ସବୁବେଳେ ଡର ଲାଗୁଛି କିମ୍ବା ଆପଣଙ୍କୁ ଯଦି ଅଚାନକ ମୃତ୍ୟୁର ଭୟ ଆସୁଛି, ଆପଣଙ୍କର ମନ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛି, କିଛି ବି କଲେ ବି ଆପଣଙ୍କୁ ଭଲ ଲାଗୁନାହିଁ, ଆପଣଙ୍କର ଚିନ୍ତା କମ୍ ହେଉନାହିଁ, ତେବେ ଶୋଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ଥର ହନୁମାନ ଚାଳିଶାର ପାଠ କରିବାର ଅଛି ଏବଂ ହନୁମାନ ଚାଳିଶାର ଗୋଟିଏ ଛୋଟ ବହିକୁ ଆପଣ ଶୋଇବା ସମୟରେ ନିଜର ତକିଆ ପାଖରେ ରଖି ଶୋଇବା ଉଚିତ। ପ୍ରଭୁ ହନୁମାନ ଆପଣଙ୍କୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି, ଖରାପ ଶକ୍ତିଠାରୁ ରକ୍ଷା କରିଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ମନୋବଳ ମଧ୍ୟ ଦୃଢ଼ ହୋଇଥାଏ। ଏହା ବ୍ୟତୀତ ଆପଣ ନିଜର ଶୋଇବା ସମୟରେ ନିଜର ତକିଆ ପାଖରେ ଦୁର୍ଗା ସପ୍ତସପ୍ତି ମଧ୍ୟ ରଖି ଶୋଇପାରିବେ। ଏହିପରି କରିବା ଦ୍ୱାରା ଆପଣଙ୍କୁ ଡର ଏବଂ ଚିନ୍ତାଠାରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଦୋଷ କାରଣରୁ ଆପଣଙ୍କ ଜୀବନରେ ଚିନ୍ତା ଆସିଥାଏ ଏବଂ ଶୋକ ମଧ୍ୟ ଆସିଥାଏ ଏବଂ ଏହି କାରଣରୁ ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇନଥାଏ ଏବଂ ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ବଢ଼ିଯାଇଥାଏ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ପାନ ମଧୁରୀ ରଖି ଶୁଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଉପରୁ ରାହୁଙ୍କର କୁପ୍ରଭାବ କମ୍ ହୋଇଯାଇଥାଏ। ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ଶୋଇବା ମଧ୍ୟ ଋଣ କରଜ ସମସ୍ୟାରୁ ବ୍ୟକ୍ତିଙ୍କୁ ମୁକ୍ତି ମିଳିଥାଏ। ଏହା ସହିତ ଆପଣଙ୍କୁ ମଧ୍ୟ ଏହା ଅଧିକ ଗଭୀର ନିଦ୍ରା ଆସିବାରେ ସାହାଯ୍ୟ କରିଥାଏ। ବନ୍ଧୁମାନେ, ହଳଦୀକୁ ଆମର ଶାସ୍ତ୍ରଗୁଡ଼ିକରେ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ର ବୋଲି ମାନାଯାଇଥାଏ। ଏହାର ପ୍ରୟୋଗ ପ୍ରତ୍ୟେକ ପୂଜାପାଠରେ କରିବା ବ୍ୟତୀତ ପ୍ରତ୍ୟେକ ତନ୍ତ୍ର କାର୍ଯ୍ୟରେ ମଧ୍ୟ ହଳଦୀର ପ୍ରୟୋଗ କରାଯାଇଥାଏ। ହଳଦୀରେ କ୍ୟାନ୍ସର ପରି ମାରାତ୍ମକ ରୋଗ ସହିତ ଲଢ଼ିବାର ଶକ୍ତି ରହିଥାଏ। ତେବେ ଆପଣ ଯଦି ଶୋଇବା ସମୟରେ ନିଜର ତକିଆ ତଳେ ହଳଦୀର କିଛି ଗଣ୍ଠିକୁ ଗୋଟିଏ କପଡ଼ାରେ ବାନ୍ଧି ଶୁଅନ୍ତି, ତେବେ ଆପଣଙ୍କୁ ଏହାର ଅନେକ ଗୁଡ଼ିଏ ଲାଭ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେବା ସହିତ ଆପଣଙ୍କର ଧନଜନିତ ସମସ୍ୟାଗୁଡ଼ିକ ମଧ୍ୟ ଦୂରେଇ ଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳ ଅଛନ୍ତି, ତେବେ ସେହି ବ୍ୟକ୍ତି ନିଜର ତକିଆ ତଳେ ହଳଦୀ ରଖି ଶୋଇବା ଉଚିତ। କାରଣ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଜବୁତ ଥାଆନ୍ତି, ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ, ବ୍ୟାପାର ବାଣିଜ୍ୟରେ ଉନ୍ନତି ହୋଇଥାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ଏବଂ ସମ୍ମାନ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ରବି ଗ୍ରହ ମଜବୁତ ଥାଆନ୍ତି, ତେବେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ଯଶ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ନିଜର କୁଣ୍ଡଳୀରେ ରବି ଗ୍ରହଙ୍କୁ ମଜବୁତ କରିବା ପାଇଁ ତମ୍ବାର ଗୋଟିଏ ପାତ୍ରରେ ଜଳ ପୂର୍ଣ୍ଣ କରି ତାକୁ ନିଜର ଶୋଇବା ଖଟ ତଳେ ରଖି ଶୁଅନ୍ତୁ।
ଏହିପରି କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ରବି ଗ୍ରହ ମଜବୁତ ହୋଇଥାନ୍ତି ଏବଂ ସକାଳେ ଉଠିବା ପରେ ଆପଣ ସେହି ପାଣିକୁ ପିଇ ନେବା ଉଚିତ। ଏହିପରି କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି ତେବେ ଶୋଇବା ସମୟରେ ଆପଣ ତକିଆ ତଳେ ଲାଲ ଚନ୍ଦନ ରଖି ଶୋଇପାରିବେ। ଏହାଦ୍ୱାରା ଆପଣଙ୍କୁ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କର କୌଣସି କାର୍ଯ୍ୟ ନିଷ୍ଫଳ ହେବ ନାହିଁ। ଏବଂ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ, ସବୁବେଳେ କିଛି ନା କିଛି କଥାକୁ ନେଇ ଝଗଡ଼ା ଲାଗି ରହୁଛି, ମନାନ୍ତର ମତାନ୍ତର ଲାଗି ରହୁଛି, ତେବେ ଆପଣ ଶୋଇବା ସମୟରେ ନିଜର ତକିଆ ତଳେ କିଛି ସିନ୍ଦୁର ରଖି ଶୁଅନ୍ତୁ ଏବଂ ତା ପରଦିନ ସେହି ସିନ୍ଦୁରକୁ ନେଇ ଆପଣ ଭଗବାନ ହନୁମାନଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ଏହିପରି କରିବା ଦ୍ୱାରା ଗୃହରୁ କ୍ଲେଶ ଦୂର ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହୋଇଥାଏ। ବନ୍ଧୁମାନେ, ମୟୂର ପଙ୍ଖକୁ ମଧ୍ୟ ଆମର ଶାସ୍ତ୍ରରେ ଏକ ଚମତ୍କାରୀ ଯନ୍ତ୍ର ବୋଲି ମାନାଯାଇଛି। ଏହାକୁ ଗୃହରେ ରଖିବା ଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିଥାଏ। ମାତ୍ର ଯଦି ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ଗୋଟିଏ ମୟୂର ପଙ୍ଖ ରଖି ଶୁଅନ୍ତି ତେବେ ଏହାର ଶୁଭଫଳ ଆପଣଙ୍କୁ ଅନେକ ଗୁଣା ପ୍ରାପ୍ତ ଅଧିକ ହୋଇଥାଏ। ଆପଣଙ୍କ ଜୀବନରେ ଧନର ଆଗମନ ହେବ ଏବଂ ଧନ ସହିତ ଜଡ଼ିତ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ଜୀବନରେ ଧୀରେ ଧୀରେ କମ୍ ହୋଇଯିବାକୁ ଲାଗିବ। ତେବେ ସେଥିପାଇଁ ପ୍ରତିଦିନ ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ଗୋଟିଏ ମୟୂର ପଙ୍ଖ ରଖି ଶୁଅନ୍ତୁ ଏବଂ ସକାଳେ ଉଠିବା ପରେ ଆପଣ ସେହି ମୟୂର ପଙ୍ଖର ଦର୍ଶନ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଇଥାଏ। ଏହା ବ୍ୟତୀତ ଯଦି ଆପଣ ଶୋଇବା ସମୟରେ ନିଜର ତକିଆ ତଳେ ଗୋଟିଏ ଏକ ଟଙ୍କିଆ ମୁଦ୍ରା ରଖନ୍ତି ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ଆପଣ ପ୍ରତ୍ୟେକ ଦିନ ଶୋଇବା ସମୟରେ ନିଜର ତକିଆ ତଳେ ଗୋଟିଏ ଏକ ଟଙ୍କିଆ ମୁଦ୍ରା ରଖନ୍ତୁ ଏବଂ ତା ପରଦିନ ସେହି ଏକ ଟଙ୍କିଆ ମୁଦ୍ରାଟିକୁ କୌଣସି ଦରିଦ୍ର ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଆପଣ ଏହି ଉପାୟଟିକୁ 15 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଧନ ସହିତ ଜଡ଼ିତ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହିପରି ଭାବରେ ଆପଣ ଶୋଇବା ସମୟରେ ଏହି ଜିନିଷଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଜିନିଷକୁ ଆପଣ ନିଜର ଆବଶ୍ୟକ ଅନୁସାରେ ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ।